ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ବିରଜା। ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବାରମଜାର କମାଲ। ଆଉ ଟିକେ ବାରମଜା ଖାଇବାକୁ ଇଚ୍ଛା ହେଇଥିଲା ବୋଲି ଏଠି କିଛି ମଟର ଆଉ ଆଳୁ ସିଝାରେ ମୁଁ ପିଆଜ, କାକୁଡ଼ି, ଟମାଟୋ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ବିଟ୍ ସଲ୍ଟ ଦେଇକି ପୁରା ଗୋଳେଇକି ଲେମ୍ବୁ ଟିକେ ଚିପୁଡ଼ି ଦେବା। ତା ସହିତ ଆମ ସମସ୍ତଙ୍କର ଫେଭରାଇଟ୍ ତେନ୍ତୁଳି ରସକୁ କେମିତି ଆଡ଼୍ କରିବା ଭୁଲିବା? ତେନ୍ତୁଳି ରସ ଟିକେ ଦେଇ ଦେଇ, ଲେମ୍ବୁ ଟିକେ ଚିପୁଡ଼ି ଦେଇ ଗୋଟେ ଫେଣ୍ଟା ମାରିଦେବା। ବଢ଼ିଆ ସେ ପୁରା ପୁରା ବଢ଼ିଆ ସେ ରେଡ଼ି କରିଦେବା ଆମର ଓଡ଼ିଶା ଫେମସ୍ ଓଡ଼ିଆ ଷ୍ଟାଇଲ୍ର ବାରମଜା ରେସିପି। ତ ଦେଖିପାରୁଥିବେ, ମୁଁ ଏଠି କେତେ ସୁନ୍ଦର ଭାବେ ଗୋଳେଇ ଦେଇଛି। ଆଉ ବାରମଜାକୁ ଦେଖିକି ମୋର ନା ପାଟିରୁ ଲାଳ ଗଳିଲାଣି। ଆପଣମାନେ ବି ଦେଖୁଥିବେ, ବାରମଜାଟା କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି ଗୋଟେ ଅଥେଣ୍ଟିକ୍ ଲୁକ୍ ଦେବା ପାଇଁ ଗୋଟେ କଦଳୀ ପତ୍ରରେ ପାଣି ଛିଞ୍ଚି ପୁରା ଧୋଇ ଦେଇଛି। ତାପରେ ବାରମଜାକୁ ପୁରା ବାଢ଼ି ଦେଇ, ତାପରେ କିଛି ଚୁନା ପିଆଜ, ଟିକେ ଚୁନା କାକୁଡ଼ି ଆଉ ଟିକେ ଚୁନା ଟମାଟୋ ଦେଇଦେବା। ଆଉ ତା ଦେହରେ ଟିକେ ବିଟ୍ ସଲ୍ଟ ଆଉ ଟିକେ ତେନ୍ତୁଳି ରସ ଦେଇ ରେଡ଼ି କରିଦେବା ଆମର ଚୋଖା ମାର୍କା ପୁରା ବାଡ଼ିଆ ବାରମଜା। ଆଉ ଏଇ ବାରମଜାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଏଇଭଳିଆ ଟେଷ୍ଟି ବାରମଜା ଆଉ ଖାଇକି ମୋତେ ରିଭ୍ୟୁ ଦିଅନ୍ତୁ। ମୋର ତ ପ୍ରସ୍ତୁତ ହୋଇଗଲାଣି, ମୁଁ ଚାଲିଲି ଖାଇବାକୁ। Bye bye guys, thanks for watching.